करुणा महिमा प्रभु श्रीअरविंदों पाद तले मोर कोटि कोटि प्रणाम उपस्थित समस्त भाई अपा मान मोर प्रणाम आज कार्यक्रम अंशग्रहण करथिबा भागीरथी भाई अनुपमा अपा सोनी अपा कृतिवास भाई को मध्य मोर प्रणाम आमर एही क्लास रे दीर्घ दिन धरी माँकर भल्यूम 7 आलोचना करा चली आज हूँ 2 फेब्रुआरी 1955 प्रश्न उत्तर कार्यक्रम आम आलोचना परिसर को आनवा यह प्रश्न उत्तर कार्यक्रम को माँ सांध्य बुधवार क्लास रे आश्रम प्लेग्राउंड रे यह आरंभ करते प्रतिदिन सन्धार से ही गोटी गोटी प्रश्न 50 प्रश्न ये भल्यूम अच्छी आम बर्तमान 2 फेब्रुआरी 1955 पहुंचे यही 2 फेब्रुआरी 1955 प्रश्न उत्तर आमर 5 प्रश्न रही प्रथम प्रश्न हूँ तुमको उचित दृष्टिकोणटी को ग्रहण करने को व्हाट इज द मीनिंग ऑफ राइट एटीट्यूड एटा हूँ गोटे प्रश्न आउ गोटे प्रश्न माँ को पचराई दिव्य जननी शक्ति क्रिया एवं तुम भितर जपरी कि किंबा कौनसी व्यक्ति मध्य अंतराय हो छिड़ा न हूँ एठारे व्यक्ति कहले क्या बुझाऊ एटा प्रश्न है तृतीय प्रश्न हूँ साधना शरीर में करवाक कथाटे को बुझीपारे ना यहाँ हूँ तृतीय प्रश्न चतुर्थ प्रश्नटी हूँ विघ्नटी अविश्वास अथवा अनुगतारु ही आसीब द डिफिकल्ट मस्ट हाव कम फ्रम डिस्ट्रस्ट एंड डिसओबिडियंस 5 प्रश्नटी बहुत बड़ प्रश्नटी ये 5 प्रश्न सरी माँ एपरी कहीं हुए जे गोटे भावना आम भितर सर्वदा से ही गोटे भावानुबोध संगठित करे ना अर्थात उदाहरण स्वरूप जितेबले कहीं समुद्र आड़ को अथवा तारा मान आड़ को अनाई देखु थाए से निजे जे केड़े क्षुद्र और अकिंचन से ही कथा चिंता करुथाए सेतेबले ता भितरे एक निर्दिष्ट भावानुबोध अनुभूत होइथाए मात्र परे आउ अवसर रे सीए जदि ठीक से अनुभूति को लाभ करने को इच्छा कर बसे सेतेबले से ही कथा की विषय रे चिंता कले मध्य से अनुभवटी आसे ना कहीं ए 5 प्रश्न माँ को पचराई माँ गोटिक परे गोटे उत्तर दे चली ए कार्यक्रम आरंभ पूर्व मु गोटे जिनस कहूँ जे कि 10th chapter आ 9-10 श्लोक अच्छी भगवत गीता रे मोर उत्तम गुणमान आनंदे करू थाई गान बुझान्ती परस्पर से ही मो कथा हरषित होई शांति की लभंती से शांति की लभंती से माने परमानंद थाए बने एक कथाटा को एटा कहिबार अर्थ होची आमे परस्पर भितरे एही कथाटी को बहुत हस खुश रे आमे आलोचना करी चालीचे आलोचना करिवार अर्थ जे माँ एही को जो क्लास रे आलोचना करिछंती एवं सेगुडीक रेकर्डिंग ही रहितिला आ रेकर्डिंग गुडीक को प्रथमे फारसी भाषा रे संकलन करा गला तापरे इंग्राजी भाषा को आपर मध्य ओडिया भाषा को अन्न भाषा यही जिनस को आम बर्तमान आलोचना परिसर को आने प्रथम प्रश्नटी रही तुमको उचित दृष्टिकोणटी को ग्रहण करने को हे व्हाट इज द मीनिंग ऑफ द राइट एटीट्यूड माँ अल्पकरे सारी श्रीअरविंद ताकि पूर्व बुझाई यथार्थ दृष्टिकोण हूँ आस्था रखिबार दृष्टिकोण अनुगत रहिबार दृष्टिकोण
ଉତ୍ସର୍ଗୀକୃତତାର ଦୃଷ୍ଟିକୋଣ। ଏଇଟା ହେଉଛି ଆଟିଚ୍ୟୁଡ୍ ଅଫ୍ ଟ୍ରଷ୍ଟ, ଆଟିଚ୍ୟୁଡ୍ ଅଫ୍ ଓବିଡିଏନ୍ସ, ଆଟିଚ୍ୟୁଡ୍ ଅଫ୍ କନ୍ସିକ୍ରିଏସନ୍। ଏଇ ଯେଉଁ ଆଟିଚ୍ୟୁଡ୍ ଅଫ୍ ଟ୍ରଷ୍ଟ, ଆଟିଚ୍ୟୁଡ୍ ଅଫ୍ ଓବିଡିଏନ୍ସ, ଆଟିଚ୍ୟୁଡ୍ ଅଫ୍ କନ୍ସିକ୍ରିଏସନ୍, ଏଇଟା କାହା ପ୍ରତି? ସେଇଟା ମା ଶ୍ରୀବିନ୍ଦ ଏଇ ଜିନିଷକୁ କହିଛନ୍ତି, ଲକ୍ଷ୍ୟ ରଖିକି କେବଳ ଭଗବାନଙ୍କ ପ୍ରତି। ଏଇ ଆଟିଚ୍ୟୁଡ୍ ଅଫ୍ ଟ୍ରଷ୍ଟ ଆମ କୌଣସି ବ୍ୟକ୍ତି ପ୍ରତି ରହିବ ନାହିଁ, କେବଳ ଭଗବାନଙ୍କ ପ୍ରତି। ଆଟିଚ୍ୟୁଡ୍ ଅଫ୍ ଓବିଡିଏନ୍ସ ଆମେ କେବଳ ଭଗବାନଙ୍କ ପ୍ରତି, କୌଣସି ବ୍ୟକ୍ତି ପାଇଁକି ନୁହେଁ। ଆଟିଚ୍ୟୁଡ୍ ଅଫ୍ କନ୍ସ୍କ୍ରିଏସନ୍, ଉତ୍ସର୍ଗୀକୃତ ଯଦି ଆମର ଅଛି ଦୃଷ୍ଟିକୋଣ, ତାହେଲେ କେବଳ ଭଗବାନଙ୍କ ପାଇଁ, ଏଇଟା କୌଣସି ବ୍ୟକ୍ତିବିଶେଷ ପାଇଁକି ନୁହେଁ, କୁହାଯାଇ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦିବ୍ୟ ଜନନୀଙ୍କ ଶକ୍ତିକ୍ରିୟା ଏବଂ ତୁମ ଭିତରେ ଯେପରି କିଛି ହେଲେ କିମ୍ବା କୌଣସି ବ୍ୟକ୍ତି ମଧ୍ୟ ଅନ୍ତରାୟ ହୋଇ ଛିଡ଼ା ନ ହୁଅନ୍ତି। ଏଠାରେ ବ୍ୟକ୍ତି କହିଲେ କାହାକୁ ବୁଝାଏ? ତାର ଇଂରାଜୀରେ ରହିଛି, ଲେଟ୍ ନଥିଙ୍ଗ୍ ଆଣ୍ଡ ନୋ ବଡି କମ୍ ବିଟୱିନ୍ ୟୁ ଆଣ୍ଡ ଦି ମଦର୍ସ ଫୋର୍ସ, ହୁ ଇଜ୍ ଦ ପର୍ସନ୍। ଏଇ ଯେଉଁ ବ୍ୟକ୍ତି ଆସି ମଝିରେ ଠିଆ ହେବ, ସେ ଲୋକ କିଏ? ଏଇ ଲୋକକୁ ଆମେ ସମୟ ସମୟ ଚିହ୍ନି ପାରୁନାହୁଁ, ଆଉ ଯାହାକୁ ତାହାକୁ ଆମେ ମଧ୍ୟ ବିଶ୍ୱାସ କରିକି ତା ପାଖରୁ ଆଡ଼ଭାଇସ୍ ବି ନେଉଛୁ, ତା ସହିତ ଆଟାଚ୍ ବି ହେଉଛୁ, ଏବଂ ତାକୁ ସବୁ ସମୟ ତାକୁ ପଚାରି ବସୁଛୁ। ତେଣୁ ଶ୍ରୀ ଅରବିନ୍ଦ ଏହାକୁ ଲକ୍ଷ୍ୟ କରି ଜଣେ ସାଧକଙ୍କୁ ଚିଠି ଦେଇଥିଲେ, ଏବଂ ସେ ଚିଠିଟା ଏମିତି ରହିଛି, ପ୍ରୋବାବ୍ଲି ହ୍ୱାଟ୍ ଇଜ୍ ରିଟିନ୍ ହିୟର୍ ୱାଜ୍ ଟୁ, କେହି ବ୍ୟକ୍ତି ଥିଲେ, ସମ୍ ୱାନ୍ ହୁ ହାଡ୍ ହାର୍ଡ ସର୍ଟନ୍ ଥିଙ୍ଗସ୍ ଆଣ୍ଡ ଆଟାଚିଂ ମଚ୍ ଇମ୍ପୋର୍ଟାନ୍ସ ଟୁ ଦିସ୍ ଥିଙ୍ଗସ୍। ଏହି ସାଧନା ସମୟରେ ସେ ବହୁତ ସମୟ ସେ ବ୍ୟକ୍ତିଙ୍କୁ ପଚାରୁଥିଲେ, ଆଡ଼ଭାଇସ୍ ଅର୍ ରିମାର୍କସ୍ ଅର୍ ଓପିନିଅନ୍। ତାଙ୍କ ପାଖରୁ ଆଡ଼ଭାଇସ୍ ବି ନେଉଥିଲେ, ରିମାର୍କସ୍ ବି ନେଉଥିଲେ, ଏବଂ ତାଙ୍କର ଓପିନିଅନ୍ ବି ନେଉଥିଲେ। ହୁ ୱାଜ୍ ଆଟାଚିଂ ଇମ୍ପୋର୍ଟାନ୍ସ ଟୁ ଦିସ୍ ଥିଙ୍ଗସ୍। ସୋ ଶ୍ରୀ ଅରବିନ୍ଦ ଟୋଲ୍ଡ ହିମ୍, ଲେଟ୍ ନୋ ବଡି କମ୍ ବିଟୱିନ୍ ୟୁ ଆଣ୍ଡ ଦ ଡିଭାଇନ୍। ସେ ଯେତେବେଳେ ବାରମ୍ବାର ସେହି ଲୋକ ପ୍ରତି ଆଟାଚ୍ ହୋଇକି ରହିଲେ, ଏବଂ ତାଙ୍କଠାରୁ ଓପିନିଅନ୍ ନେଲେ, ତାଙ୍କର ଆଡ଼ଭାଇସ୍ ନେଲେ, ଆଉ ତାଙ୍କ ପାଖରୁ ଏହିସବୁ କାର୍ଯ୍ୟ କରି ଚାଲିଲେ, ସେତିକିବେଳେ ଶ୍ରୀ ଅରବିନ୍ଦ ତାଙ୍କୁ ସିଧାସଳଖ ଚିଠିର ଉତ୍ତର ଦେଇଥିଲେ, ଲେଟ୍ ନୋ ବଡି କମ୍ ବିଟୱିନ୍ ୟୁ ଆଣ୍ଡ ଦି ଡିଭାଇନ୍। ଏହି କଥା, ଏହି ପ୍ରସଙ୍ଗରେ ଯଦି ଆମେ ଆଲୋଚନା ପରିସରକୁ ନେବା, ତାହେଲେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଧିରେ ରହିଛି। ସେହି ଜିନିଷକୁ ଆମେ ଗୋଟିଏ ଗୋଟିଏ ଆଲୋଚନାକୁ ଆଣିବା। ସେହି ପ୍ରଶ୍ନଟିକି ଯେ ମାଙ୍କୁ ପଚରା ହୋଇଥିଲା, ସେହି କଥାକୁ ସେ ଲକ୍ଷ୍ୟ କରି ମା କହିଛନ୍ତି, ଯେକି ଯୋଗ ପଥରେ ଅଗ୍ରଗତି କରିସାରିଲା ପରେ କୌଣସି ମଡ଼େଲ ଲୋକକୁ ସାମ୍ନାରେ ରଖିବ ନାହିଁ। ଯଦି ମଡ଼େଲ ଲୋକକୁ ସାମ୍ନାରେ ରଖିବ, ତାହେଲେ ତୁମେ କ'ଣ କରିବ? ବାରମ୍ବାର ତାଙ୍କୁ ପଚାରି ବୁଝୁଥିବ, ଏବଂ ତାଙ୍କର ଓପିନିଅନ୍ ବି ନେଉଥିବ, ଏବଂ ତା ସହିତ ଆଟାଚ୍ ହୋଇକି ଥିବ। ତେଣୁ ଏଇ କଥାକୁ ଉପରେ ଗୁରୁତ୍ୱ ଦେଇ ମା ଅନେକ କଥା କହିଛନ୍ତି। ସେଗୁଡ଼ିକ ହେଲା, ଧରିନିଅନ୍ତୁ ମୋ ପାଖରେ ସେ ବ୍ୟକ୍ତି, ସେ ଯିଏ ହେଉ ପଛକେ, ପିତାମାତା, ବନ୍ଧୁ, ଯିଏ ବି ହୋଇଥାନ୍ତୁ ପଛକେ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଉଦ୍ଦେଶ୍ୟ କରି ଏକଥା କୁହାଯାଇ ନାହିଁ। ହୁଏତ ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ଏ ବ୍ୟକ୍ତି ଜଣେ ବିଶେଷ ବ୍ୟକ୍ତି ହୋଇଥାନ୍ତି। ଯେଉଁ ମାଙ୍କୁ ସିଧାସଳଖ ପ୍ରଶ୍ନ ପଚରା ହୋଇଛି ଯେ ସେ ବ୍ୟକ୍ତି ଜଣଙ୍କ କିଏ, ସେହି ବ୍ୟକ୍ତି ଜଣଙ୍କ କିଏ, ସେହି ବିଷୟଟାକୁ ମା ଏଭାବେ କହିଛନ୍ତି, ସେ ତୁମର ଅତି ନିକଟତର ଭାଇ, ବନ୍ଧୁ, କିଏ ଆଉ କିଏ ହୋଇପାରିବେ, ସେ କଥା ତୁମେ ତାକୁ ତୁମେ ଅଂଶଗ୍ରହଣ କର ନାହିଁ, ଏବଂ କେବଳ ଭଗବାନ ଏବଂ ତୁମ ଭିତରେ ଯେ ପ୍ରତିବନ୍ଧକ ହୋଇ ଠିଆ ହେବ, ତାକୁ ତୁମେ କେବେ ଗ୍ରହଣ କର ନାହିଁ। ଏମିତି ସମୟ ସମୟ ଆମେ ଭୁଲ କରିବସୁ, ଯେ କି
ଭୁଲ କରିବାର ଅର୍ଥ ହେଉଛି ଆମେ ଲୋକ ଚିହ୍ନିପାରୁନୁ, ସେଥିପାଇଁ କି ଆମେ ଭୁଲ କରି ଅନେକଙ୍କ ଲୋକ ପରାମର୍ଶ ନେଉଛୁ। ଏହା ଭିତରେ ଗୋଟିଏ ଛୋଟ ଜିନିଷଟା କହିଲେ ଆପଣ ବୁଝିପାରିବେ, ଯେ କି ବୁଝିବାର ଅର୍ଥ ହେଉଛି ଯେ କି ବୁଦ୍ଧଦେବ ଯେତେବେଳେ ତାଙ୍କର ଆସିଲେ, ମାନେ ତାଙ୍କ ଭିତରେ ଗୋଟିଏ ସିଚୁଏସନ୍ କ୍ରିଏଟ୍ ହେଲା ଯେ କି ସଂସାର ଛାଡ଼ିକି ସେମାନେ ଯୋଗ ସାଧନାକୁ ପ୍ରବେଶ କରିବେ। ସେତେବେଳେ ସେ ଯେତେବେଳେ ଆସିଛନ୍ତି, ତାଙ୍କର ସାଥୀ ଆଉ ତାଙ୍କର ସାଙ୍ଗରେ ଯେଉଁ ଥିଲେ ବିଶ୍ୱସ୍ତ ଅନୁଚର ଛନ୍ଦକ ଏବଂ ଅଶ୍ୱ ହେଲା କଣ୍ଟକ, ଏ ଦୁଇଟି ସାଥିରେ ଧରିକି ସେ କ'ଣ କଲେ, ତାଙ୍କ ରାଜ୍ୟ ପାର ହୋଇକି ବାହାରକୁ ଆସିଗଲେ। ନଦୀ ପାର ହୋଇକି ଯେତେବେଳେ ସେ ଯାଇଛନ୍ତି, ସେତିକିବେଳେ କ'ଣ ହେଇଛି, ତାଙ୍କର ସାଥୀ ଛନ୍ଦକ ଏବଂ ଅଶ୍ୱ କଣ୍ଟକକୁ ବିନମ୍ର ନିବେଦନ କରିକି ବୁଦ୍ଧଦେବ କହିଛନ୍ତି, ତୁମର ଯାତ୍ରା ପଥ ଏହି ପର୍ଯ୍ୟନ୍ତ ଥିଲା, ତୁମେ ଏହିଠାରୁ ବର୍ତ୍ତମାନ ତୁମେ ବାହାରିଯାଅ, ଚାଲିଯାଅ, ତୁମ ଦେଶକୁ ଚାଲିଯାଅ। ଆଉ ତାଙ୍କ ପାଖରେ କିଛି ଅଳଙ୍କାର ଥିଲା, ସେ ଅଳଙ୍କାର ମଧ୍ୟ ତାଙ୍କୁ ଦେଇଥିଲେ, ତୁମେ ଏତିକି ନେଇଯାଅ। କିନ୍ତୁ ରାଜପୋଷାକ ଆଉ କିଛି ଅଳଙ୍କାର ତାଙ୍କ ପାଖରେ ଥିଲା। ଏହି ସମୟରେ ଭୋର ଭୋର ସମୟ, ଆଉ ସୂର୍ଯ୍ୟ ଜଷ୍ଟ ଉଦୟ ହେବାକୁ କିଛି ମୁହୂର୍ତ୍ତ ବାକି ରହିଛି, ସେହି ସମୟରେ ଯେ ବଣ ଭିତରେ ଯେତେବେଳେ ପଦାଚାରଣା କରୁଛନ୍ତି, ସେ ଜଣେ ଗୈରିକ ବସ୍ତ୍ରଧାରୀ ସାଧୁକୁ ଦେଖିଲେ। ତାଙ୍କ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା, ସେ ଭାବିଲେ ଏ ସାଧୁ ଜଣକ ମୋ ପାଖରେ ଦେଖାହେଲାଣି, ଆଉ ଯୋଗ ସମ୍ବନ୍ଧୀୟ କିଛି ତଥ୍ୟ ଆଙ୍କ ପାଖରୁ ମୁଁ ନେବି। ସେଥିପାଇଁ ସେ ସାଧୁ ପାଖକୁ ଗଲେ। ସାଧୁ ଏ ରାଜପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ଦେଖିକି ସେ ବହୁତ ଡରିଗଲେ। ସେ କହିଲେ, କ'ଣ ପାଇଁ ମୋ ପାଖକୁ ଆସି? କହିଲେ, ତୁମେ ଗୋଟେ କାମ କର, ତୁମେ ଜଣେ ସାଧୁ, ମୋତେ କିଛି ପରାମର୍ଶ ଦିଅ, ଆଉ ମୁଁ କେମିତି ଯୋଗ ସାଧନାରେ ମୁଁ ଆଗକୁ ବଢ଼ିବି। ସେ କହିଲେ, ତୁମେ ତ ରାଜାଙ୍କ ପରିବାରରୁ ଆସିଥିବା, ରାଜପୋଷାକ ପିନ୍ଧିଛ ଜଣେ କେହି ବ୍ୟକ୍ତି, ଆଉ ତୁମେ ଆଉ ମୋ ପାଖକୁ କ'ଣ ପରାମର୍ଶ ନେବ ଯେ ଯୋଗ ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି ଦୀକ୍ଷା କି ଶିକ୍ଷା ଦେବି? କିନ୍ତୁ ପ୍ରକୃତରେ ମୁଁ ଜଣେ ସାଧୁ ନୁହେଁ, ମୁଁ ଜଣେ ହେଉଛି ବ୍ୟାଧ। ଆଉ ତୁମେ ଯଦି ବ୍ୟାଧ ଆଉ ତୁମେ ବଣ ପଶୁକୁ ଶିକାର କରିକି ଚଳୁଛ, ତାହେଲେ ତୁମେ ଗୈରିକ ବସ୍ତ୍ର କାହିଁ ପିନ୍ଧିଛ? ସେ କହିଲେ, ଏ ଗୈରିକ ବସ୍ତ୍ର ଏଇଥିପାଇଁ ଚିହ୍ନିଛି ଯେ କି ଏ ବଣରେ ଥିବା ସମସ୍ତ ପଶୁପକ୍ଷୀ ସାଧୁ ସନ୍ଥକୁ ଜାଣନ୍ତି ଏବଂ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆଉ ତାଙ୍କୁ ଦେଖିକି ଡରି ଯାଆନ୍ତି ନାହିଁ। ମୁଁ ସେଥିପାଇଁ ଏ ବସ୍ତ୍ର ପିନ୍ଧିଛି ଯେଉଁଠିକି ସେ ମୋତେ ଦେଖିକି ଡରି ପଳେଇବେ ନାହିଁ, ଆଉ ମୁଁ ତାଙ୍କୁ ଅନ୍ୟାସରେ ଶିକାର କରିବି ଏବଂ ମୋର ଭରଣ ପୋଷଣ ପାଇକି ସେ ମାଂସକୁ ନେଇକି ବିକ୍ରି କରିକି ମୁଁ ମୋ ପରିବାର ଚଳେଇବି। ବୁଦ୍ଧଦେବ ଗୌତମ କହୁଛନ୍ତି, ଗୌତମ ଯେ କି ତୁମେ ଏଭଳି ଛଦ୍ମବେଶରେ ବୁଲୁଛ ଯେ କି ଲୋକଙ୍କୁ ପ୍ରତାରଣା ଠକୁଛ କାହିଁକି? ନା, ମୁଁ ତ ଏହି ଉପାୟ ଅବଲମ୍ବନ କରିଛି। ନା, ଗୋଟେ କାମ କର, ମୋର ଏ ରାଜପୋଷାକ ଯେତିକି ଅଛି ତୁମେ ସବୁ ନେଇଯାଅ, ଆକୁ ବିକ୍ରି କଲେ ତୁମେ ସାରା ଜୀବନ ତୁମେ ଚଳିପାରିବ, ଆଉ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିକି ତୁମେ ଜୀବନଯାପନ କର, ଏବଂ ତୁମର ଯେଉଁ ଗୈରିକ ବସ୍ତ୍ରଖଣ୍ଡ ପିନ୍ଧିଛ ତୁମେ ମୋତେ ଦେଇଦିଅ। ବହୁତ ମାନେ କାକୁତି ମିଥାଇ କହିଲା, ନାହିଁ, ଆପଣ ରାଜପରିବାର ଲୋକ, ମୋତେ ପନିସମେଣ୍ଟ ଦେବେ, ଯାହା ଦେବେ ସେମିତି କହିଲା। କହିଲା, ନାହିଁ, ତୁମେ ଭୟ କର ନାହିଁ, ମୁଁ ଏଥିପାଇଁ କିଛି କହୁନାହିଁ, ତୁମେ ତୁମର ଗୈରିକ ବସ୍ତ୍ର ମୋତେ ଦେଇଦିଅ ଏବଂ ତୁମେ ମୋର ଏ ଗହଣା ଆଉ ଯେତିକ ରାଜପୋଷାକ ଅଛି ତୁମେ ନେଇକି ଚାଲିଯାଅ। ସେ ହିଁ ଶେଷରେ ହେଲା। ମୋର ଏଇଠି କହିବାର ତାତ୍ପର୍ଯ୍ୟ ଥିଲା, ଗୌତମ ବୁଦ୍ଧ ସେ ବ୍ୟକ୍ତିକୁ ଦେଖିକି ଧୋକା ଖାଇଗଲେ। ସେ ଭାବିଲେ ଯେ କି ଏ ଗୈରିକ ପୋଷାକଧାରୀ ଜଣେ ସାଧୁ ସନ୍ଥ, ଆମେ ଯେଉଁ ସମାଜରେ ବଞ୍ଚିଛୁ ସେହି ସମାଜରେ ଯେ କି କେତେ ଛଦ୍ମବେଶୀ ଲୋକ ଅଛନ୍ତି ତାହାର କଳନାର ବାହାରେ, ଆମେ ତାକୁ ହୁଏତ ଠିକ୍ ଆମେ ଜାଣିପାରୁନାହୁଁ। ସେଥିପାଇଁକି ମୁଁ ଗୋଟିଏ ଦୁଇଟା ଉଦାହରଣ ଦେଲେ, ଏ ସଂସାରର କ'ଣ ଛଦ୍ମବେଶୀ ଲୋକ ଅଛନ୍ତି, କିଭଳି କାମ କରୁଛନ୍ତି, ଆମେ ତାଙ୍କୁ ଆମ ସମ୍ମୁଖରେ ମଡ଼େଲ ବୋଲି ଧରିଛେ, ଏହି ମଡ଼େଲ ବୋଲିକି ଧରିଛେ, ଯାହାକୁ ଆମେ ବିଶ୍ୱାସ କରୁଛେ, ଭରସା କରୁଛେ, ତାଙ୍କ ଭିତରେ ସେ ଜିନିଷ ଅଛି କି ନାହିଁ ସେ ବିଷୟ ଆମେ ମଧ୍ୟ ଜାଣିନାହିଁ, କିନ୍ତୁ ତାଙ୍କୁ ଅନ୍ୟାସରେ ଆମେ କ'ଣ କରୁଛେ, ବିଶ୍ୱାସ କରି ଚାଲିଛେ ଏବଂ ତାଙ୍କର ଓବିଡିଏଣ୍ଟ ହୋଇକି ଆମେ ତାଙ୍କ କାର୍ଯ୍ୟ କରି ଯାଉଛେ। ଜଣେ ବ୍ୟକ୍ତିଙ୍କ କଥା କହୁଛି, ଜଣେ ସାଧକ, ଜଣେ ଉଚ୍ଚକୋଟିର ସାଧକ, ଆମେ ସମସ୍ତଙ୍କୁ ଜାଣିଛେ, ମୁଁ ତାଙ୍କର ନାମ ଏଠାରେ ପ୍ରକାଶ କରୁନାହିଁ।
ସେ ଥରେ ଗୋଟେ ଜାଗାକୁ ଯାଇଛନ୍ତି, ତାଙ୍କୁ ଜଣେ ଆହୁରି ଜଣେ ରିନାଉଣ୍ଡ ପର୍ସନ୍ ତାଙ୍କ ପାଖକୁ ଡାକିଛନ୍ତି। ସେ ରିନାଉଣ୍ଡ ପର୍ସନ୍ ତାଙ୍କୁ କହିଛନ୍ତି, ହେଲେ ଭାଇ ନମସ୍କାର, ଆପଣ ଏ 20,000 ଟଙ୍କା ରଖନ୍ତୁ। ସେ କହିଲେ 20,000 ଟଙ୍କା କ'ଣ କ'ଣ ପାଇଁ ମୋତେ ଦେଉଛନ୍ତି? ନା 20,000 ଟଙ୍କା ଏଇଥିପାଇଁ ଦେଉଛି ଯେ କି ଆପଣ ରାଜ୍ୟ ସାରା ବୁଲୁଛନ୍ତି, ବହୁତ ଜାଗାକୁ ଯାଉଛନ୍ତି, ଆପଣ ଅର୍ଥର ଆବଶ୍ୟକତା ଥିବ, ଆପଣ ସେଠି ଖର୍ଚ୍ଚ କରିବେ। ସେ ଭାଇ କହିଲେ ଯେ କି ହଁ ବୁଲୁଛି ସତ କଥା, ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଏତେ ଯେ ଅର୍ଥର ଆବଶ୍ୟକତା ଅଛି ଯେ କି ମୁଁ ଚଳିପାରିବି ନାହିଁ ସେମିତି ନୁହେଁ। ମୁଁ ଯେତେ ଅନୁଷ୍ଠାନ ବୁଲୁଛି, ସେ ଗୋଟେ ଅନୁଷ୍ଠାନ ନାଁ କହିଲେ, ସେ ଗୋଟେ ଇଣ୍ଟ୍ରିଗାଲ ସ୍କୁଲ, ସେଠି ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି। ସେଇ ପଇସାଟାକୁ ନେଇ ଆପଣ ସେଇଠି ଦେଇଦିଅନ୍ତୁ, ତାଙ୍କର ବହୁତ କାମରେ ଲାଗିବ। ସେ ଭାଇ ଯେତେବେଳେ ମୋତେ ଏ କଥା କହିଲେ, ମୁଁ ତାଙ୍କୁ ପଚାରିଲି କାହିଁକି ଭାଇ ଏ ପଇସାଟାକୁ ୱାପସ ଦେଲେ, କହିଲେ ଆପଣ ଭାଇ ଜାଣିନାହାନ୍ତି କାହିଁକି ନା, ଯେ ଅର୍ଥଟିକୁ ଯଦି ମୁଁ ଗ୍ରହଣ କରିଥାନ୍ତି ତାହେଲେ ମୁଁ ତାଙ୍କର ଓବିଡିଏଣ୍ଟ ହୋଇକି ରହିଥାନ୍ତି, ତାହେଲେ ଓବିଡିଏଣ୍ଟ ହୋଇ ରହିଥାନ୍ତି। କ'ଣ କହୁଥିପାଇଁ କି ଯେ କି ସେ ମୋତେ ପରିଚାଳିତ କରିଥାନ୍ତେ, ଆପଣ ଆଜି ଏ ଜାଗାକୁ ଯାଆନ୍ତୁ, ଆଜି ସେ ଜାଗାକୁ ଯାଆନ୍ତୁ, ଏଠି ସ୍ପିଚ୍ ଦେବାର ଅଛି, ସେଠି ସେ ପାଠ୍ୟକ୍ରମ କରିବାର ଅଛି, ଏଇଭଳିଆ ସେ କହିଥାନ୍ତେ ଯେ କି ମୋ ସ୍ୱାଧୀନତା ମୁଁ ହରାଇ ବସିଥାନ୍ତି। ମୁଁ ସେଥିପାଇଁ ସେ ଅର୍ଥକୁ ଗ୍ରହଣ କଲି ନାହିଁ। ସେଥିପାଇଁ ମା ଏଠି କହିଛନ୍ତି ଯେ କି ହୁ ଇଜ୍ ନଟ୍ କ୍ୱାଲିଫାଏଡ୍, ଗୋଟେ ଶବ୍ଦ ଏଠି ବ୍ୟବହାର କରିଛନ୍ତି, ପ୍ରୋବାବ୍ଲି ହ୍ୱାଟ୍ ଇଜ୍ ରିଟିନ୍ ହିୟର୍ ୱାଜ୍ ଟୁ ସମ୍ୱାନ୍ ହୁ ହାଡ୍ ହାର୍ଡ ସର୍ଟନ୍ ଥିଙ୍ଗସ୍ ଆଣ୍ଡ ଆଟାଚିଂ ମଚ୍ ଇମ୍ପୋର୍ଟାନ୍ସ ଟୁ ଦିସ୍ ଥିଙ୍ଗସ୍ ଆଡ଼ଭାଇସ୍ ଅର୍ ରିମାର୍କସ୍ ଅର୍ ଓପିନିଅନ୍ସ ହୁ ୱାଜ୍ ଆଟାଚିଂ ଇମ୍ପୋର୍ଟାନ୍ସ ଟୁ ଦିସ୍ ଥିଙ୍ଗ ସୋ ଶ୍ରୀ ଅରବିନ୍ଦ ଟୋଲ୍ଡ ହିମ୍ ଲେଟ୍ ନୋ ବଡି କମ୍ ବିଟୁଇନ୍ ୟୁ ଆଣ୍ଡ ଦ ଡିଭାଇନ୍। ତେଣୁ ଏଇ ସେଇ କଥାକୁ ଲକ୍ଷ୍ୟ ରଖି ସେ କହିଲେ ଯେ କି ଭଗବାନ ମୋ ଭିତରେ ବିଭେଦ ରଖିବା ପାଇଁକି ମୁଁ ଆଉ ଗୋଟେ ଲୋକକୁ ଠିଆ କରିବି ନାହିଁ, ମୁଁ ସ୍ୱତନ୍ତ୍ର, ମୁଁ କାର୍ଯ୍ୟ କରୁଛି ସ୍ୱତନ୍ତ୍ର, ଏବଂ ସବୁ ମୁଁ ଜଣଙ୍କ ପାଖରେ ଏପରି ମୋବିଲାଇଜ୍ ହୋଇକି ରହିପାରିବି ନାହିଁ। ତେଣୁ ତାପରେ ମା କହୁଛନ୍ତି ହୁ ଏଭର୍ ଏଟ୍ ମାଇଟ୍ ବି ପ୍ୟାରେଣ୍ଟ ଫ୍ରେଣ୍ଡସ୍ ନୋ ମ୍ୟାଟର ହୁ ଇଟ୍ ଇଜ୍ ନଟ୍ ଏନି ସ୍ପେଶିଆଲ ପର୍ସନ୍, ଆମେ ସ୍ପେଶିଆଲ ପର୍ସନ୍ ପ୍ରତି ଆମେ ବହୁତ ଗୁରୁତ୍ୱ ଦେଉଛେ, କାହିଁକିନା ତାଙ୍କର ଭୂମିକା ବହୁତ କିଛି ଅଛି, ସେଥିପାଇଁ କି ତାଙ୍କର ସ୍ପେଶାଲିଷ୍ଟ ଚାରିଆଡ଼େ ପ୍ରଚାରିତ ହୋଇଯାଇଛି, ଆମେ ତାଙ୍କୁ ଭାବୁଛେ ଏ ଜଣେ ସ୍ପେଶାଲ ପର୍ସନ୍, ମୁଁ ତାଙ୍କ ପାଇଁ ତାଙ୍କ ପାଖରେ ଅନୁପ୍ରାଣିତ ହୋଇ ରହିବି, ଯେଉଁଠିକି ପ୍ରଭୁ ଏବଂ ମା ଏଟା ମନା କରିଛନ୍ତି ଏଭଳି କିଛି ଅନୁପ୍ରାଣିତ ହୋଇ ରହିବା ଆବଶ୍ୟକତା ନାହିଁ। ଇଟ୍ ମେ ଇଭିନ୍ ବି ଫର୍ ଇଚ୍ ୱାନ୍ ଏ ସ୍ପେଶାଲ ପର୍ସନ୍, ଦିସ୍ ପର୍ସନ୍ ଏନିବଡି ଆଟ୍ ଅଲ୍, ଏନିବଡି ଆଟ୍ ଅଲ୍ ହୁ ଦେୟାର ଆର୍ ଅଲ୍ କାଇଣ୍ଡସ୍ ଅଫ୍ ୱେଜ୍ ଅଫ୍ ଲେଟିଂ ସମ୍ ୱାନ୍ କମ୍ ବିଟୁଇନ୍ ୟୁ ଆଣ୍ଡ ଦ ଡିଭାଇନ୍ ପୋଷ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ଇଟ୍ ଇଜ୍ ଟୁ ଆଟାଚ୍ ଏ ଭେରି ଗ୍ରେଟ୍ ଇମ୍ପୋର୍ଟାନ୍ସ ଟୁ ୟୋର୍ ରିଲେସନ୍ସ ୱିଥ୍ ସମ୍ ୱାନ୍, ଇଟ୍ ଇଜ୍ ଟୁ ଲିସନ୍ ଟୁ ଦି ଆଡ଼ଭାଇସ୍ ଗିଭିନ୍ ଟୁ ୟୁ ବାଇ ସମ୍ ୱାନ୍ ହୁ ଇଜ୍ ନଟ୍ କ୍ୱାଲିଫାଏଡ୍। ପ୍ରକୃତରେ ସେ କ୍ୱାଲିଫାଏଡ୍ କାହିଁ ନୁହନ୍ତି ଆମେ ତାଙ୍କୁ ଜଜ୍ କରିପାରୁନାହୁଁ। ଯେମିତି ମୁଁ ଗୋଟିଏ ଛୋଟ ଷ୍ଟୋରିଟେ କହିଲି, ଯେକି ବୁଦ୍ଧଦେବଙ୍କ କଥା କହିଲି, ସେ ତାଙ୍କ ପାଖରୁ ଉପଦେଶ ନେବାକୁ ଚାହୁଁଥିଲେ ଏବଂ ତାଙ୍କର କ୍ଲାରିଫିକେସନ୍ ହୋଇଗଲା ଯେ କି ସେ କ୍ୱାଲିଫାଏଡ୍ ନୁହନ୍ତି, ଏଥିପାଇଁ ତାକୁ ସେ ଆଡ଼ଭାଇସ୍ ଦେଇପାରିବନି। ୱାନ୍ ଟୁ ପ୍ଲିଜ୍ ଏନିବଡି, ଇଟ୍ ଇଜ୍ ଟୁ ୱାନ୍ ଟୁ ପ୍ଲିଜ୍ ଏନିବଡି ଆଟ୍ ଅଲ୍ ଫର୍ ଏନି ରିଜିନ୍ ହ୍ୱାଟ୍ ଏଭର୍, ଯାହାକୁ ଆମ ଜୀବନରେ ଇମ୍ପୋର୍ଟାନ୍ସ ବୋଲି ଭାବୁଛେ ତାକୁ ସବୁବେଳେ ଆମେ ପ୍ଲିଜ୍ କରି ରଖିବାକୁ ଚେଷ୍ଟା କରୁଛେ। ଏମିତି ପ୍ଲିଜ୍ କରି ରଖିବାକୁ ଚାହୁଁଛେ କାରଣ ତାଙ୍କୁ ଦେଖିଲେ ଥରହର ହୋଇଯାଉଛେ, ତାଙ୍କୁ ବହୁତ ଉପହାର ବି ଦେଉଛେ, ତାଙ୍କୁ ଟ୍ରିଟମେଣ୍ଟ ବି ଭଲ କରୁଛେ, ଏଇଭଳିଆ କରୁଛେ। କିନ୍ତୁ ପ୍ରଥମ କଥା ମା କହୁଛନ୍ତି ଯେ କି ହୁ ଇଜ୍ ନଟ୍, ହୁ ଇଜ୍ କ୍ୱାଲିଫାଏଡ୍ ଅର୍ ନଟ୍, ତୁମକୁ ଜାଣିବାକୁ ପଡ଼ିବ। ଯଦି କ୍ୱାଲିଫାଏଡ୍ ସେ ନ ହୋଇଥିବେ, ସେଇ ଯୋଗ୍ୟତା ସମ୍ପର୍କ ତାଙ୍କ ଭିତରେ ବସିବ, ତାହେଲେ ତାଙ୍କ ପ୍ରତି ଅନୁପ୍ରାଣିତ ହେବାର କିଛି ଆବଶ୍ୟକ ନାହିଁ। ହୁ ଇଜ୍ ନଟ୍ କ୍ୱାଲିଫାଏଡ୍, ଇଟ୍ ଇଜ୍ ଟୁ ୱାଣ୍ଟ ଟୁ ପ୍ଲିଜ୍ ଏନିବଡି ଆଟ୍ ଅଲ୍ ଫର୍ ଏନି ରିଜିନ୍ ହ୍ୱାଟ୍ ଏଭର୍, ଇଟ୍ ଇଜ୍ ଟୁ ଆଟାଚ୍
ए भेरी ग्रेट इम्पोर्टेन्स टू योर रिलेसन्स। आम मध्ये समस्ते बहुत इम्पोर्टेन्स देउथबा। विथ दि सेम ओन इट इज टू लिसन टू दि आडभइस गिवन टू यू बाय समवन हु इज नॉट क्वालिफाइड। यार एकदम भितरी रहस्य होउछि जेतेबेले आम से व्यक्ति प्रति अनुप्राणित हो जाऊे से व्यक्ति प्रति आटाच हो जाऊे तार कथा आम शुणा को आम बाध्य से जे भाई आमको परिचालित कर आम से परिचालित होगा। एमती समय हुए धरतु आज ये पाठचक्रटा चली अपा मत कह भाई आज पाठचक्र बंद करवा कारण आज यही समय आउ गोटे पाठचक्र गोटे जगार अच्छी से अमक इम्पोर्टान्स व्यक्ति से मैंने भाषण देवे से शुणापी आज पाठचक्रटा बंद करदे। ताले से जो पाठचक्रटा हूँ इट इज भेरी इम्पोर्टाट आउ ये जो पाठचक्र हूँ लेस इम्पोर्टाट यो कहीं आम भितर गोटे आइडियोलोजी अच्छी जे कि से व्यक्ति जहाँ कहते से प्राय ठीक आउ जहाँ सब जोटाक कार्य हो प्राय एत ठीक नुहे आम भितर धारणा क्रिएट हो जाए। धारणाटा को पाठचक्र श्रीरविंद पाठचक्र श्रीमा पाठचक्र आम गोटे एस्पायर करके आरंभ करे माँ पाखे नवेदन करे माँ आम यही निर्दिष्ट समय रे आम कि व्यक्ति एकाठी हबु एवं तुम कथा अध्ययन करू तुम कथा शुणु तुम कथा आलोचना करू और तुमको आह्वान करू ते से समय को डेभिएट करी आउ गोटे जगार नवा एवं जो व्यक्ति ये आडभइस देखते किभरी भाव में मानसिक चापटी को पकाउं यह यथार्थ नुहे यहीपाई कि जिनस अवतरणा कली कारण माँ जेहेतु ये कहते हुईज नट क्वाफाएड हुईज क्वाफाएड हुईज नट क्वाफाएड आमको आम जानवाक पड़ से विषय को मुझे ये उपस्थापन कल। तापर प्रश्न हूँ मदर आई डिड नॉट अंडरस्टैंड साधना हाज टू डन साधना हाज टू बी डन इन बॉडी। माँ को से पचार मुझे बुझीपाली ना साधना शरीर करवाकूब ये साधना शरीर करवाकूब यही कथ कोई कह चाहिए गोटे जिनस को कह मन हेब आलोकित प्राण हेब शुद्ध बलवंत शरीर हेब ए दिव्य कर्मर बाहक तीन टाक रोल अच्छी जदि आम शरीर नहीं तारे मन कौटी राण कौटी रोग्रेस कौटी हो पार तेणु शरीर को बेस्ट करी मन भी अच्छी आाण भी अच्छी आउ आर आभ्यंतरण से चैत्य सत्ता जे भगवत सत्ता जहाँ कहूँ सुप्रीम डिवाइन का झलक आम भितर अच्छी जदि शरीर नहीं ताल किसी ना माँ यह आखिरे रखिक कहते सम पीपुल disgusted with life and want to live। जीवन एत समस्या बहुत हो जाए एत भाराक्रांत हो जाए जोटि की सी भावे कि ये जीवन में आउ किसी प्रोग्रेस हम ना ये जो व्यक्ति मैंने अच्छा मत सपोर्ट करूना मो पर लोक भी मत किसी सपोर्ट करूना मोर अंचल लोक भी किसी सपोर्ट करूना आउ जहाँ जहाँ सब अच्छी मत ये किसी सपोर्ट मिलूना तेणु गोटे लाइफ रु बहुत डिस्गस्टेड हो गली समस्या बहुत जीवन जापन करा लिव कर पड़ेगी। हि बॉडी इज मेड फॉर डूइंग योग ये शरीरटा दि जाइए आम आगु आलोचना आम करे चैत्य सत्ता आमको एठारे ये संसार आनी पहुँचाई कहीं चैत्य सत्ता आमको पहुँचाई श्रीरविंद योगर श्रीरविंद भाषार गोटे मूल तथ्य रही डायनामिक प्रोग्रेस से पठे गोटे सामग्रिक प्रोग्रेस आमको से पठे ए शरीर भितर मन प्राण और चैतन्यता को खंजिकी पठे जदि शरीर रही जदि आम ये पृथ्वी जन्मग्रहण करवा नहीं आमर कौन प्रोग्रेस कर संभावना ना तेणु से बॉडी की दि जाए दि बॉडी इज मेड फॉर डूइंग योग
ବଡି ଅନ୍ ଆର୍ଥ ଫର୍ ପ୍ରୋଗ୍ରେସ୍ ଏ ବଡି ଆର୍ଥକୁ ଆସିଛି ସେ ପ୍ରୋଗ୍ରେସ୍ କରିବା ପାଇଁ ଯଦି ଏ ବଡି ଏ ଆର୍ଥରେ ନଥିବ ଆମେ ଟେରିଟୋରିଆଲ ଷ୍ଟେଟ୍ରେ ଥିବା ସୂକ୍ଷ୍ମ ଜଗତରେ ଥିବା ସେଠି କୌଣସି ପ୍ରୋଗ୍ରେସ୍ ହୋଇପାରିବ ନାହିଁ କେବଳ ସେଠାରେ କେବଳ ହେଉଛି ରେଷ୍ଟିଂ ପ୍ଲେସ୍ ଆମେ କେବଳ ରେଷ୍ଟ ନେଇପାରିବା କିନ୍ତୁ ଆମର କୌଣସି ପ୍ରୋଗ୍ରେସ୍ ହୋଇପାରିବ ନାହିଁ ମେଟେରିଆଲ ଲାଇଫ୍ ଇଜ୍ ଏସେନ୍ସିଆଲ୍ ଫର୍ ଲାଇଫ୍ ପ୍ରୋଗ୍ରେସ୍ ମାଇକା କହୁଛନ୍ତି ମେଟେରିଆଲ ଲାଇଫ୍ ଇଜ୍ ଏସେନ୍ସିଆଲ୍ ଫର୍ ଲାଇଫ୍ ପ୍ରୋଗ୍ରେସ୍ ଆମ ଜୀବନରେ ଯଦି କିଛି ପ୍ରୋଗ୍ରେସ୍ କରିବାକୁ ଅଛି ଅଗ୍ରଗତି କରିବାକୁ ଅଛି ତାହେଲେ ଏ ମେଟେରିଆଲ ଲାଇଫ୍କୁ ଆମକୁ ନେବାକୁ ହିଁ ପଡ଼ିବ ଯଦି ମେଟେରିଆଲ ଲାଇଫ୍କୁ ଆମେ ଛାଡ଼ିକି ପଳେଇବା ତାହେଲେ ଯୋଗ କେଉଁଠି କରିବା ଆମେ ପ୍ରୋଗ୍ରେସ୍ କେଉଁଠି ହେବ ତାପରେ କହନ୍ତି ଆଉଟ୍ ସାଇଡ୍ ଦି ଆର୍ଥ ଲାଇଫ୍ ୱାନ୍ ଟେକ୍ ରେଷ୍ଟ ମା ପୁଣି ଏଇ କଥା ପୁଣି ଆଉ ଥରେ କହୁଛନ୍ତି ଯେ କି ଏଇ ଆର୍ଥର ବାହାରକୁ ଆମେ ଯେଉଁଠିକି ଯିବା ସେଠି କେବଳ ରେଷ୍ଟ ନେବ ଆଉ ତା ଦେହରେ ତୁମର ପ୍ରୋଗ୍ରେସ୍ର କିଛି ନାହିଁ ଆର୍ଥଲି ବଡି ଇଜ୍ ଫର୍ ପ୍ରୋଗ୍ରେସ୍ ଏଇ ଆର୍ଥଲି ବଡି ହେଉଛି ଆମ ପ୍ରୋଗ୍ରେସ୍ ପାଇଁକି ଅନିବାର୍ଯ୍ୟ ତେଣୁ ଆମକୁ ଏଇ ବଡିରେ ରହିବାକୁ ପଡ଼ିବ ଆମକୁ ପ୍ରୋଗ୍ରେସ୍ ସାଧନ କରିବାକୁ ପଡ଼ିବ ହ୍ୱେନ୍ ୟୁ ଟେକ୍ ବଡି ଇଟ୍ ଇଜ୍ ଟୁ ମେକ୍ ପ୍ରୋଗ୍ରେସ୍ ହ୍ୱେନ୍ ଲିଭ୍ ଦ ପ୍ରୋଗ୍ରେସ୍ ହ୍ୱେନ୍ ୟୁ ଲିଭ୍ ଦ ବଡି ଦ ପ୍ରୋଗ୍ରେସ୍ ଇଜ୍ ଓଭର୍ ମା ସିଧାସଳଖ କଥା କହିଲେ ତୁମେ ଯେତେବେଳେ ବଡିର କନସେପ୍ଟ ଭିତରେ ନେଲ ରହିଲ ତୁମ ପ୍ରୋଗ୍ରେସ୍ ଆରମ୍ଭ ହେଲା ତୁମେ ଯେତେବେଳେ ଏ ଶରୀରକୁ ଛାଡ଼ିଦେଲ ୟୋର ପ୍ରୋଗ୍ରେସ୍ ଇଜ୍ ଓଭର୍ ଟ୍ରୁ ପ୍ରୋଗ୍ରେସ୍ ଇଜ୍ ସାଧନା ଦି ମୋଷ୍ଟ କନସିୟସ୍ ଆଣ୍ଡ ସ୍ୱିଫ୍ଟ ପ୍ରୋଗ୍ରେସ୍ ଯଦି ଏ ଶରୀର ଲାଭ କଲେ ଯଦି ସାଧନା ଭିତରକୁ ପ୍ରବେଶ ନ କରିବା ତାହେଲେ ଆମର ପ୍ରୋଗ୍ରେସ୍ଟା ଅତି କ୍ଷିପ୍ର ବି ହେବ ନାହିଁ ଆଉ କନସିୟସ୍ଲି ରହିବ ନାହିଁ ଅଦରୱାଇଜ୍ ୱାନ୍ ମେକ୍ ପ୍ରୋଗ୍ରେସ୍ ୱିଥ୍ ଦ ରିଦିମ୍ ଅଫ୍ ନେଚର୍ ଯଦି ସେ ସାଧନା ନ କରୁଛି ତାହେଲେ କ'ଣ ହେବ ନେଚରର ରିଦିମ୍ରେ ସେ ରହିବ ନେଚରର ରିଦିମ୍ କ'ଣ ହେଉଛି ନେଚରର ରିଦିମ୍ ହେଉଛି ସ୍ଲୋ ପ୍ରୋଗ୍ରେସ୍ ତାର ଯେତେବେଳେ ଯାହା ଇଚ୍ଛା ହେବ ସେଇ ଲୋକକୁ ସେ ପ୍ରୋଗ୍ରେସ୍ କରେଇବ ଇଟ୍ ଟେକ୍ ଟାଇମ୍ ସେଞ୍ଚୁରିଜ୍ ଆଣ୍ଡ ସେଞ୍ଚୁରି ଶତାବ୍ଦୀ ଶତାବ୍ଦୀ ବଜାର ଲାଗିବ ଏ ମିଲିୟନ୍ସ ଟୁ ମେକ୍ ଦ ସ୍ଲାଇଟେଷ୍ଟ ବିଟ୍ ଅଫ୍ ପ୍ରୋଗ୍ରେସ୍ ଅତି କ୍ଷୁଦ୍ର ପ୍ରୋଗ୍ରେସ୍ ହେବ ତାକୁ ଶତାବ୍ଦୀ ଶତାବ୍ଦୀ ଅୟୁତ ନିୟୁତ ବର୍ଷ ତାକୁ ଲାଗିବ ଏଇ ଛୋଟିଆ ଟିକେ ପ୍ରୋଗ୍ରେସ୍ ହେବା ପାଇଁ ଟ୍ରୁ ପ୍ରୋଗ୍ରେସ୍ ଇଜ୍ ଦ୍ୟାଟ୍ ମେଡ୍ ବାଇ ସାଧନା ଯଦି ପ୍ରକୃତରେ ଆମେ ଟ୍ରୁ ପ୍ରୋଗ୍ରେସ୍ ଚାହୁଁଛେ ତାହେଲେ କେବଳ ସାଧନା ଫଳରେ ଏଇଟା କ୍ୱିକ୍ଲି ର୍ୟାପିଡ୍ଲି ସ୍ୱିଫ୍ଟଲି ହୋଇପାରିବ ଇନ୍ ଯୋଗ ୟୁ କ୍ୟାନ୍ ଡୁ ଇନ୍ ଏଭ୍ରି ସର୍ଟ ଟାଇମ୍ ଯୋଗ ସାଧନା ମାଧ୍ୟମରେ ଆମେ ଖୁବ୍ କମ୍ ସମୟ ଭିତରେ ବହୁତ କିଛି ଆଚିଭ୍ କରିପାରିବା ଇଟ୍ ଇଜ୍ ଅଲୱେଜ୍ ଇନ୍ ଦ ବଡି ଆଣ୍ଡ ଅଲୱେଜ୍ ଅପନ୍ ଆର୍ଥ ଦ୍ୟାଟ୍ ଇଟ୍ ଇଜ୍ ଡନ୍ ଇଟ୍ ଇଜ୍ ଅଲୱେଜ୍ ଇନ୍ ଦ ବଡି ଆଣ୍ଡ ଅଲୱେଜ୍ ଅପନ୍ ଆର୍ଥ ଦ୍ୟାଟ୍ ଇଟ୍ ଇଜ୍ ଡନ୍ ଆମର ଏ ସାଧନା ଏଇ ବଡି ଭିତରେ ହେବ ଏଇ ଆର୍ଥ ଉପରେ ହେବ ଯାହାକୁ ଆମେ ଏଟାକୁ ସମ୍ଭବ କରିପାରିବା ହ୍ୱେନ୍ ୱାନ୍ ଇଜ୍ ଇନ୍ ବଡି ୱାନ୍ ମଷ୍ଟ ଟେକ୍ ଆଡ଼ଭାଣ୍ଟେଜ୍ ଅଫ୍ ଇଟ୍ ଏ ଶରୀର ପାଇବା ପାଇଁକି ଆମକୁ ମଧ୍ୟ ଯୁଗ ଯୁଗ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଛି ଏ କଥା ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା ହୋଇଛି ଯେ କି ଆମେ ଶରୀର ଯେତେବେଳେ ଛାଡ଼ୁଛେ ମାନସିକ ଭୂମିକୁ ନେଇକି ଆମକୁ ଚୈତ୍ୟସତା ମାନସିକ ସତ୍ତାକୁ ନେଇ ମାନସିକ ଭୂମିରେ ଛାଡ଼ିଦେଉଛି ପ୍ରାଣୀଙ୍କ ସତ୍ତାକୁ ନେଇକି ପ୍ରାଣୀଙ୍କ ଜଗତରେ ଛାଡ଼ିଦେଉଛି ଏବଂ ନିଜେ ସ୍ୱୟଂ କ'ଣ କହୁଛି ଆତ୍ମୀୟ ଜଗତକୁ ଯାଉଛି ଆଉ ଶରୀରଟା ଏ ଭୌତିକ ଜଗତରେ ଲୀନ ହୋଇଯାଉଛି ଯେତେବେଳେ ତା ଟର୍ମ ପଡ଼ିବ ଏ ଟର୍ମଟା କେହି କରିପାରିବେ ନାହିଁ ଏ ଟର୍ମଟା ଲକ୍ଷ ଲକ୍ଷ ବର୍ଷ ହୋଇପାରେ ବହୁ ଦିନ ହୋଇପାରେ ଆର୍ ପ୍ରକୃତରେ କୌଣସି ସୀମାତୀତ ଜିନିଷ ଯେତେବେଳେ ସେ ଚାହିଁବେ ଟର୍ମ ପଡ଼ିବ ପୁଣି ଚୈତ୍ୟସତା ଆସିକି ଏ ସମସ୍ତଙ୍କୁ ଯୋଗାଡ଼ କରିକି ବାପା ମାଆଙ୍କୁ ଯୋଗାଡ଼ କରିକି ସ୍ଥାନ ଯୋଗାଡ଼ କରିକି ଦେଶକୁ ଯୋଗାଡ଼ କରିକି ତାକୁ ଜନ୍ମଲାଭ କରିବେ ସେଥିପାଇଁ ମା ଏଇଠି କହିଲେ ହ୍ୱେନ୍ ୱାନ୍ ଇଜ୍ ଇନ୍ ବଡି ୱାନ୍ ମଷ୍ଟ ଟେକ୍ ଆଡ଼ଭାଣ୍ଟେଜ୍ ଅଫ୍ ଇଟ୍ ଯେହେତୁ ଆମେ ଗୋଟେ ଶରୀର ପାଇଛେ ତାର ଫାଇଦାଟାକୁ ଆମକୁ ଉଠାଇବାକୁ ପଡ଼ିବ ଆମେ ଫାଇଦାକୁ ନ ଉଠାଇକି ଯଦି
आम प्रोग्रेस को बंद करवा जीवन टा पाइबा निष्फल हो जीव नॉट वेस्ट वन्स टाइम नॉट से सेतिबे मां कहउछन्ति नॉट वेस्ट वन्स टाइम तुम समय को केबे नष्ट कर ना नॉट से केबे भी को ना ए लिटिल लेटर माने आउ किसी समय पर आरंभ करी आउ किसी समय पर आरंभ करी आउ किसी समय पर आरंभ करी नेवर से एमती कहने इट इज मस्ट टू डू इट इमीडिएटली जदि साधना करिवार अछि जदि प्रोग्रेस करिवार अछि जेते जथा शीघ्र मा को इमीडिएटली स्टार्ट इट ऑल द ईयर यू पास विदाउट मेकिंग एनी प्रोग्रेस वन वेस्टेड ईयर्स व्हिच यू आर श्योर टू रिग्रेट आफ्टर वार्स जदि तुम समय को अपचय कर समय को अपचय करदेवार अर्थ मिनिटा को यही भाव में बुझा जड़े बिजनेसमैन ता बिजनेस को संभाली पारना आर्थिक दुर्गति चलू कारण ठीक समय जा बिजनेस जो स्थल अच्छी ओपन कै ना से पहुँचे ना तार जो सब मेटेरियाल्स अच्छी तार हिसाब से रखिपारे ना आकाउंट्स प्रॉपर ना जहाँफल तार बिजनेस टा दिनकू दिन डाउन हो चलती एगुड़िक जो न कर पार्टी ता साधनार अंतर्भुक्त न करपाई तार प्रोग्रेस हो पार ना द्वितीय नंबर टा मुझे कहूँ जन स्टूडेंट प्रथम श्रेणी रु पास करी पीजी पोस्ट ग्राजुएट आरंभ कर पीएचडी पर्यंत जीव जदि कौन से समय तार समय को ठीक व्यवहार करना तार क्लास रे फेल परसेंटेज कम रखी किंबा बैक पेपर अच्छी भाया गति कर प्रोग्रेसटा धीरे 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 कमी जामी सांसारिक क्षेत्र भी आम देखा सांसारिक क्षेत्र में आम भाई बंधु पुओ झी नाती नातुणी नहीं कि समस्त को लेकिन आम रहीचे जदि यही रही अवसर भितर आमर जो ड्यूटी अच्छी रेस्पनसबिलिटी अच्छी आम जदि वेस्टेज कर देजे टाइम इनभेस्टमेंट कर न देजे ताले संसार गोटे दूसरा प्रकार हो जाए तेणु माँ कहते ऑल द ईयर यू पास विदाउट मेकिंग एनी प्रोग्रेस यू वेस्टेड ईयर व्हिच यू आर श्योर टू रिग्रेट ऑफ आफ्टर वार्ड्स ता परवर्ती समय तो बहुत अनुतप्त हे जे कि समय गुड़िक एमती नष्ट करदेली समय गुड़िक व्यवहार कर पारिनी मोर एज बार करा मुझे चाकरी भी समर्थ होबी ना आ मोर तो सब चलीगला आ कौन करी स्टूडेंट एमती भावुची एमती लोक भावुंट आस्ते आस्ते धीरे धीरे मोर पिला छुआ संसार बढ़ीगले मो आर्थिक संबल मोर दोहली गला मु तो किसी मोर बिजनेस रे प्रवेश कर पारि ना मो चाकरी किसी प्रवेश कर पारि ना निम्न श्रेणी कर्मचारी होकर रही आईभरी मोर दुर्गति अवस्था कला ता अर्थ हूँ से टाइम टाक वेस्ट करी चली केवल तार व्यवहार लगे ना से परवर्त मुहूर्त से कौन भेरी रिग्रेटेबल अनुताप्त हो बहुत से अनुताप करूँ जहाँ को मु समय को यही नष्ट करदे यही कथा को कहीकि माँ ये बॉडी ऊपर कथा जिनसा को सारी जो प्रश्न थिला साधना शरीर करिबा को हेबो मु ए कथाटा को बुझी पाली नहीं माँ यही प्रसंग को लेकिन आम जदि शरीर पाइचे भल भाव व्यवहार करवा पाखु फायदा उठेबा आमर श्रीरविंद प्रभु जहाँ कही जे कि डायनामिक प्रोग्रेस करने शरीर बहुत उपयुक्त यही उपयुक्त पर तालीम दबा आलीम दे कि आम कौन समय को वेस्टेज देवा ना आम कम को धीरे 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 प्रोग्रेस आड़ को नहीं चलिए से जे बिजनेसमैन हो से जे सरकारी कर्मचारी हो से जे एग्रीकल्चरिस्ट हो से जे स्टूडेंट हो से जे लेक्चर हो से जे प्रोफेसर हो जहाँ भी हो आम जो वृत्ति को ग्रहण करे प्रति आम गुरुत्व देखी तादर आमको प्रोग्रेस लाभ करने को हम ता परवर्ती प्रश्न को आम जा प्रश्नटी अच्छी यहाँ हूँ तीन नंबर प्रश्न तीन नंबर प्रश्न मदर आई डिड नॉट अंडरस्टैंड साधना हाज टू बी डन इन द बॉडी ये तीन नंबर प्रश्न गला चतुर्थ नंबर प्रश्न हूँ जे कि दि डिफिकल्टी मस्ट हाव कम फ्रॉम दिस ट्रस्ट एंड दिस ओबीडियंस
ये छोटे प्रश्न टे आ अति छोट भाव में ये प्रश्नर समाधान करदे माँ कही आमर ये प्रश्न एमती है गोटे व्यक्ति बारंबार तार कर्म क्षेत्र में से बहुत असुविधा भोग कर तेणु से माँ को श्रीरविंद को प्रश्न पचारूँ विघ्नटि अविश्वास अथवा अनुगता भी आसी प्रश्नर टाइटल अच्छी तेणु श्रीरविंद सार उत्तर कही फ्रम द लैक ऑफ ट्रस्ट हाँ युड़ नाना पत्र उत्तर कहुई ये क्षेत्र में कई व्यक्ति कौन सी विघ्न उपजुची बोली अभियोग करथिला पत्र की पाठ कर सारी श्रीरविंद देखिले यही व्यक्तिर क्षेत्र में ता निश्चय विश्वास अभाव अथवा आनुगत्यर अभाव आसी से ही कथा कही जेहेतु अधिकांश क्षेत्र में हीपरी घटी थाए से हेतु साधारण समस्त सम्मुखें आसी उपस्थित हुए तेणु ता निश्चय समस्त काम जेहेतु साधारण समस्त सम्मुखें आसी उपस्थित हुए तेणु ता निश्चिंत काम यही कथा कहुई लैक ऑफ ट्रस्ट एंड लैक ऑफ डिसओबीडियंस ए लैक ऑफ ट्रस्ट एंड लैक ऑफ डिसओबीडियंस एत मारात्मक जिनस भितर लुचिक रही जेकि सब सबकि ओलट पलट कर दिए आप गोटे संस्था अच्छा मन कर स्कूल आप जे प्रेसीडेट कि आप जे सेक्रेटरी आपड़ी ट्रस्ट नए लैक ऑफ ट्रस्ट आप तेल आप देखिए इकोनोमिक डाउनफल हो अनुष्ठान डाउनफल हो कारण हूँ आप कौन अकाउंट्स को मेंटेन कर रखि नए आप अकाउंट्स अपडेट ना समस्त संदेह चतु आपण एटा लैक ऑफ ट्रस्ट ए लैक ऑफ ट्रस्ट जो बहुत अनुष्ठान भांगी बहुत अनुष्ठान डूबी बहुत अनुष्ठान विपदग्रस्त को जा कि अनुष्ठान मोर चाकरी काल भितर बहुत अनुष्ठान बुली भितर गोटे अनुष्ठान मो बहुत नजर को आसला बहुत इंटरेस्टिंग लगी इंटरेस्टिंग लगी आपखे बयान करने को मानने बहुत इच्छा प्रकाश करुष्ठान जे ट्रस्ट तार जो मैनेजिंग सेक्रेटरी अच्छा से एत ट्रस्टफुल पर्सन तर डेली अकाउंट्स से मेंटेन करती आज के आय है आज केय है संध्या को ये दायित्व जो भाई था से गोटे कागज लिखती पांच हजार तीन सौ कोड़े टाँचा रसीद कटा दुई हजार दुईश टा मान पे फोन रे आसी से पे फोन आसी पैसा को मुझ्र करेंगे जोड़ी समुदाय टाला इतनी संध्या बेले पाखे पहुँचिकी से देखी रखी तर मेन रजिस्टर को उठेबी एटा हूँ गोटे ट्रस्ट काम से जो ट्रस्ट काम नहीं हाथ को नहीं ट्रस्ट रे देखु तर अग्रगति कौन हो अनुष्ठान सहित बहुत दिन धरी संश्लिष्ट करी संश्लिष्ट रही सारापर यही नोबिलिटी कि अनुष्ठान को ये अपर्याप्त पैसा आसला आप शुणिले विश्वास करें ना क्लासरूम सबू खपर घर था खपर घर को परिवर्तित होइकी तांकर थ्री स्टोरेज मल्टी रूम तांकर हेगला मात्र तीन चार्टा वर्ष मुझे व्यक्ति नाम धरूना से अनुष्ठान नाम धरूना मुझे अनुभव करी जहाँ मुझ स्वचक्षुरे देखी मात्र पांचटी वर्ष मध्य से ट्रस्ट एभली कार्यसाधी है जितेबाद से बिल्डिंग गुड़ाकर वर्क ऑर्डर दि जाए ब्लॉक लेवल रे कि तहसिल जो ब्लॉक लेवल जो वर्क ऑर्डर से पाती से ब्लॉक जेई एसटीओ एग्जीक्यूटिव इंजीनियर इत्यादि सुपरवाइज करने को थे आसी द्वितीय बार आसिले ना कारण है जदि गवर्नमेंट तीन लक्ष टा सांक्शन होता है से भाई चार लक्ष टा खर्च करम को भल भाव से या जो भल भाव कम कराफल से जिनस को सी रिमार्क्स देवाई कागज हाथ मुन जा नए ये पैसा पत्र को जी सांसन कर पठाऊले से जड़े मातृसंतान आच्च पहाड़े से चाकरी करते
ଏଇ ଅନୁଷ୍ଠାନ ପ୍ରତି ମଧ୍ୟ ତାଙ୍କର ବହୁତ ଥିଲା ଆନୁଗତ୍ୟ ଥିଲା ତେଣୁ ସେ ଗଭର୍ଣ୍ଣମେଣ୍ଟର 25 ଲକ୍ଷ ଟଙ୍କା 5 ବର୍ଷ ଭିତରେ ସାଙ୍କ୍ସନ୍ କରି ପଠାଇଲେ ଯାହାଫଳରେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ତିଆରି ହୋଇପାରିଲା ଆଉ ସେ ସବୁର ସେ ପ୍ରୋଗ୍ରେସ୍ରକୁ ସେ ଅନୁଷ୍ଠିତ ହୋଇଗଲା ମୁଁ ସେଠି ଲକ୍ଷ୍ୟ କଲି ଏ ଭାଇ ଜଣେ ଯିଏ ଅଛନ୍ତି ଏ ଟ୍ରଷ୍ଟର ମେମ୍ବର ସେ ଟ୍ରଷ୍ଟ ମେମ୍ବରକୁ ମନିଟାରୀ ହିସାବକୁ ଏତେ ଶୃଙ୍ଖଳା ଭାବରେ ରଖିଛନ୍ତି ତାଙ୍କୁ କେହି ଜଣେ ପଦେ ଆଙ୍ଗୁଠି ଦର୍ଶାଇ କହିପାରିବେ ନାହିଁ ଯେତେବେଳେ ମ୍ୟାନେଜିଂ କମିଟି ମିଟିଂ ହେବ ସେ ବାର୍ଷିକ ହେଉ କି ମାସିକ ହେଉ ସେ ତାଙ୍କର କ୍ଲିୟର ପିକ୍ଚର ସାମ୍ନାରେ ଥୋଇଦେବେ ଏଇ ମାସର ହେଉଛି ଆୟ ଏତିକି ଏହା ହେଉଛି ବ୍ୟୟ ହେଉଛି ଏତିକି ଏଇ ମାସର ଏତିକି ବଢ଼ିଛି କିମ୍ବା ଏତିକି ଅସୁବିଧା ହେଇଛି ସେ ଆବଶ୍ୟକତା ପଡ଼ିଲେ ଦେଖନ୍ତୁ ଏ କରୋନା ଟାଇମ୍ରେ କେତେ ଅସୁବିଧାର ସମ୍ମୁଖୀନ ବହୁତ ଅନୁଷ୍ଠାନ ଅସୁବିଧାରେ ପଡ଼ିଛି କିନ୍ତୁ ସେ ଅନୁଷ୍ଠାନ ଅସୁବିଧାରେ କେହି ରହିନାହାନ୍ତି ସମସ୍ତ ଟିଚରଙ୍କୁ ଯେତିକି ଆବଶ୍ୟକ ଅନୁଦାନ ଦରମା ଦିଆଯାଏ ସମସ୍ତଙ୍କୁ ଦିଆଯାଇଛି ଗୋଟିଏ ଟଙ୍କା ବି କାହା ପାଖରୁ କାଟି ଦିଆଯାଇନି ସେ ଭାଇଙ୍କ ପାଖରେ ନିଶ୍ଚିତ ଭାବରେ ମୋର ବିନମ୍ରତା ମୋ ମୁଣ୍ଡ ନୁଆଇଯାଏ ଯେ କି ଭାଇ ଆପଣ ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି କେବଳ ଆପଣଙ୍କର ଟ୍ରୁଥଫୁଲନେସ୍ ପାଇଁ ଯେଉଁ ଟ୍ରୁଥଫୁଲନେସ୍ ପାଇଁକି ଆଜି ଏ ଅନୁଷ୍ଠାନ ଗୋଟେ ଜିରୋରୁ ଗୋଟେ ବହୁତ ହିରୋ ଅବସ୍ଥାକୁ ପହଞ୍ଚି ଯାଇଛି ଏଇଠି ଗୋଟେ କଥା ହେଲା ଟ୍ରଷ୍ଟ ଆଉ ଗୋଟେ ହେଉଛି ଓବିଡିଏନ୍ସ ଯଦି ସେଇ ବ୍ୟକ୍ତି ଯଦି ଅତି ଟ୍ରଷ୍ଟଫୁଲ୍ ଲୋକ ହେଲେ ତାହେଲେ ଟ୍ରଷ୍ଟଫୁଲ୍ ଲୋକ ହୋଇଥିବା ବ୍ୟକ୍ତି ନିଶ୍ଚିତ ଭାବରେ କେତେ ବଡ଼ ଅନୁଷ୍ଠାନକୁ ପ୍ରୋଗ୍ରେସ୍ କରିବାର ସମ୍ଭବ କରିଥିଲେ ଆଉ ସେ ଓବିଡିଏନ୍ସ କଥା ଯେଉଁଟା କୁହାଯାଇଛି ଏ ସମସ୍ତ ପ୍ରତି ସେ ମଧ୍ୟ ଓବିଡିଏନ୍ସ ଆଉ ତାଙ୍କର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମ୍ୟାନେଜିଂ କମିଟିର ମେମ୍ବର ସମସ୍ତେ ତାଙ୍କ ପ୍ରତି ଓବିଡିଏନ୍ସ ଅଛି ଓବିଡିଏନ୍ସଟାକୁ ଭଲ ଭାବରେ ପାଳନ କରିଛନ୍ତି ଆଉ ଟ୍ରଷ୍ଟଟାକୁ ମଧ୍ୟ ବହୁତ ଜୀବନ୍ତ ହିସାବରେ ସେଠାରେ ରହିଛି ସେଥିପାଇଁ ସେ ଅନୁଷ୍ଠାନ ପ୍ରୋଗ୍ରେସ୍ ହୋଇଚାଲିଛି ତାପରେ 5 ନମ୍ବର ପ୍ରଶ୍ନଟା ହେଉଛି ବଡ଼ ଲମ୍ବା ପ୍ରଶ୍ନ ତଥାପି ସମୟ ବହୁତ କମ୍ ଅଛି ମାତ୍ର 3 ମିନିଟ୍ ଅଛି ୱାନ୍ କ୍ୟାନ୍ ନେଭର ହାଭ୍ ଦି ସେମ୍ ଏକ୍ସପିରିଏନ୍ସ ଟ୍ୱାଇସ୍ ବିକଜ୍ ୱାନ୍ ଇଜ୍ ନେଭର ଦି ସେମ୍ ପର୍ସନ୍ ଟ୍ୱାଇସ୍ ବିଟୁଇନ୍ ଦ ଫାର୍ଷ୍ଟ ଏକ୍ସପିରିଏନ୍ସ ଆଣ୍ଡ ଦି ସେକେଣ୍ଡ ଇଭିନ୍ ୱାନ୍ ଆୱାର ହାଜ୍ ପାସ୍ ୟୁ ଆର୍ ନୋ ଲଙ୍ଗର ଦ ସେମ୍ ମ୍ୟାନ୍ ଆଣ୍ଡ ୟୁ କ୍ୟାନ୍ ନେଭର ରିପ୍ରଡ୍ୟୁସ୍ ଆଇଡେଣ୍ଟିକାଲି ଦ ସେମ୍ ଥିଙ୍ଗ୍ ଏଠାରେ ପ୍ରଶ୍ନ ଥିଲା ମାଆଙ୍କୁ ପ୍ରଶ୍ନ ଥିଲା ଯେ କି ଏମିତି କେହି ସମାନ ପରିମାଣର ଏକ୍ସପିରିଏନ୍ସ ଆସେ ନାହିଁ ଆମର ଏକ୍ସପିରିଏନ୍ସ ହେଉଛି ଜୀବନାନୁଭୂତି ଏ ଜୀବନାନୁଭୂତି ଗୁଡ଼ାକୁ ନେଇକି ଆମର ପ୍ରୋଗ୍ରେସ୍ ହୁଏ କିଛି କିଛି ବ୍ୟକ୍ତି ଥାଆନ୍ତି ଏଇ ଜୀବନା ଅନୁଭୂତିକୁ ନେଇକି ଗୋଟିଏ ଜାଗାରେ ଅଟକି ଯାଇଥାନ୍ତି ଅଟକି ଯିବାର କାରଣ ହେଲା ସେ ଅନୁଭୂତିଟା ତାଙ୍କୁ ଭାରି ଭଲ ଲାଗୁଥିଲା ଯାହାଫଳରେ ସେ ଅଟକି ରହିଯାଉଥିଲେ ଆଉ ଆଗକୁ ସେ ପ୍ରୋଗ୍ରେସ୍ କରିପାରୁନଥିଲେ ମା ଏଠି ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ତି ତୁମର ଅତୀତରେ ଯେଉଁ ସବୁ ଅନୁଭୂତି ହେଉଛି ସେ ହେଉଛି ଉପରକୁ ଚଢ଼ିବା ତଳେ ପଡ଼ିଥିବା ଏକ ପ୍ରସ୍ତର ଖଣ୍ଡ ଯେଉଁ ପ୍ରସ୍ତର ଖଣ୍ଡରେ ଭରା ଦେଇକି ତୁମେ ଉପରକୁ ଉଠିପାରିବ ସେଇ ଏଇ ଅତୀତ ହେଉଛି ତୁମର ଗୋଟେ ପ୍ରସ୍ତର ଖଣ୍ଡ ତା ଉପରେ ଗୋଡ଼ ରଖିକି ତା ଉପରକୁ ଚଢ଼ିବ ଯେମିତିକି ଆମେ ଗୋଟେ ବୃକ୍ଷ ଚଢ଼ୁଛେ ଗଛରେ 5ଟି ଡାହି ଅଛି ଗୋଟିଏ ବୃକ୍ଷରେ ଆମେ ଚଢ଼ିକି ରହିଛେ ଆଉ ଯେଉଁ ତା ଉପର ଯେଉଁ ଡାହିଟା ଅଛି ସେ ଆମ ଉଚ୍ଚତାରୁ ବହୁତ ଉପରକୁ ଅଛି ହାତ ପାଉନାହିଁ ତେଣୁ ଏଇ ଯେଉଁ ଡାହି ଉପରେ ଠିଆ ହେଲେ ଯାଇକି ତା ଉପର ଡାହିକି ଆମେ ଚଢ଼ିପାରିବା ଠିକ୍ ସେହିପରି ଆଉ ମଧ୍ୟ ଗୋଟେ ଉଦାହରଣ ଦେଉଛି ଆମେ 5ମ ଶ୍ରେଣୀରେ ପଢ଼ୁଛେ 5ମ ଶ୍ରେଣୀରେ ପାଠ ପଢ଼ୁଛେ ଯେଉଁ 5ମ ଶ୍ରେଣୀରେ ପାଠ ପଢ଼ୁଛେ ଏଇଟା 5ମ ଶ୍ରେଣୀର ପାଠ ନୁହେଁ 6ଷ୍ଠ ଶ୍ରେଣୀର ପଢ଼ିବା ପାଇଁକି ପ୍ରସ୍ତୁତି ଆମେ ଯେଉଁ ପରବର୍ତ୍ତୀ ଇୟର୍ରେ ଆମେ 6ଷ୍ଠ ଶ୍ରେଣୀକି ଯିବା ସେହି 6ଷ୍ଠ ଶ୍ରେଣୀକୁ ଆମକୁ ଉପଯୁକ୍ତ କରିବାର ଇଏ ହେଉଛି ଗୋଟେ ପାହାଚ ସେହି ପାହାଚରେ ଆମେ ଠିଆ ହୋଇକି ଆମେ 6ଷ୍ଠ ଶ୍ରେଣୀରେ ପହଞ୍ଚିବା ସେମିତି କ୍ଲାସ୍ ଯେଉଁ ଗୋଟିଏ କ୍ଲାସ୍ ପରେ ଆମେ ଗୋଟିଏ କ୍ଲାସ୍କୁ ଯାଉଛେ ଏହିସବୁ ତାର ହେଉଛି ଗୋଟିଏ ଗୋଟିଏ ନମୁନା ସେଥିପାଇଁ ଅତୀତର ଅନୁଭୂତି ବୋଝ ଭଳି ଘୋଷାଡ଼ୁଥିବ ମା ଏଠି କହିଛନ୍ତି ତୁମର ଅତୀତର ଯେଉଁ ଅନୁଭୂତି ସବୁ ଆସୁଛି ମା ଏଠି କନକ୍ଲୁଡ଼ ଏହି ହିସାବରେ କହୁଛନ୍ତି ପୂର୍ବବର୍ତ୍ତୀ ସମୟକୁ ମୁଁ ଆଖି ଆଗରେ ରଖିକି ଏଇଟା କହୁଛି ସମୟ ପ୍ରାୟ 6ଟା ହୋଇଯାଇଛି ତେଣୁ ଏଇଟା ହେଉଛି ଏହି ଏହିଭଳି କଥା ଯେ କି ଅତୀତରେ ଆମ ଜୀବନରେ ଯାହା ଘଟିଛି ସେଇ ବୋଝ ଗୁଡ଼ାକୁ ଆମେ ସବୁବେଳେ ବୁହାଇବା ନାହିଁ
যদি সেই যাক বই সেই বোঝটা বহাইবা তাহলে আমি সেই অতীত হি লটকি যা আগুক যাইপারা না তাকে বোঝ ন ভাবিকি তাকে এক প্রস্তরখণ্ড বলে ভাবিবা কারণ গোটা এক্সপিরিয়েন্স আমি সেই জায়গায় পাইলে ফেলুয়ার বি গোটে এক্সপিরিয়েন্স আউ সকসেস গোটে এক্সপিরিয়েন্স সে সকসেস হোক কি ফেলুয়ার হোক সে দুইটার এক্সপিরিয়েন্স আমাকে নেই আউ তৃতীয় নম্বর পাহাচকে আমি চড়া পড়ব যে পাহাচরে আমি অগ্রগতির সম্ভাবনা দেছি তেমন তুমি আদৌ অটকি যাব না আপনার অনুলম্ব অগ্রগতিকে জাবুড়ি ধর এইপরি ভাবে কদাপি রহিযিব না এবং তাহা তুমি এক সত্য উদ্ঘাটন আনিদেছি বলে আহরি আগক যা কদাপি অসম্মত হব না আউ এক সোপান লাগি প্রস্তুত হওয়া সকাশে এইটিকে কিপর ছাড়ি যা হুয়ে তুমি সে কথা জাঁয়া হি হব এইসব এক্সপিরিয়েন্স দেওয়াপি আমার কেমি আসে আমার চাকরির পরিবর্তন হয়ে যায় চাকরির স্থান পরিবর্তন হয়ে যায় শিক্ষা অনুষ্ঠান পরিবর্তন হয়ে যায় বিবাহ হয়েকি গোটে ঝিও আউ গোটে ঘরকু বউ হয়েকি যায় ঘর পরিবর্তন হয়ে যায় সাথী পরিবর্তন হয়ে যাতে পরিবেশ পরিবর্তন হয়ে যায় এইসব যে অতীতর অনুভূতিকে নিয়ে আমি যদি কিছু মিষ্টেক হয়েছি কিংবা অতীতরে আমি কিছু গোটে অপরাধমূলক কিছু কার্য করে বসেছে কিন্তু অতীতরে কিছু আমার কিছু সকসেস হয়েছি কিংবা ফেলিওর হয়েছি আমি তাকে ধরিকি বসবা না সি গোটি আমার হচ্ছে পাহাচ সি হচ্ছে গোটে আমার এক্সপিরিয়েন্স তাহলে তাহারি উপরে আমি গোড় রাখি আমার আউ গোটিয়ে লম্ফ প্রদান করা আউ গোটিয়ে রাজ্যকে যা আউ গোটিয়ে স্থানক যা আউ গোটিয়ে অঞ্চলক যা আউ গোটিয়ে চেতনাক যা এতিকি কহিকি আজির বক্তব্য এটি সমাপ্ত করুছি বন্দে মাতরম মা ও প্রভুঙ্কু মোর প্রণাম সমস্ত উপস্থিত ভাই ভনী মানুষ মোর প্রণাম বন্দে মাতরম মা